ବ୍ରଜରାଜ ନଗର ବନ ବିଭାଗ ରେଞ୍ଜ ଚନ୍ଦନୀମାଲ ମେଗା ନର୍ସରୀରେ ପାଣି ପମ୍ପ ଚୋରି ଘଟଣାରେ ସସ୍ପେନ୍ସ। ନର୍ସରୀରେ କାମ କରୁଥିବା ଜଣେ ସୁରକ୍ଷାକର୍ମୀ ସୁଧାଂଶୁ ସେଠୀଙ୍କୁ ତଦନ୍ତ ଆଳରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆହତ ପରେ ସୁଧାଂଶୁ ଏବେ ବୁର୍ଲା ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏନି ଅଭିଯୋଗ ପରେ ଜଣେ ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ଏପଟେ ଏହି ଘଟଣାରେ ପୋଲିସ ନର୍ସରୀରେ କାମ କରୁଥିବା ପିଙ୍କୁ ରୋହି ଦାସ ନାମକ ଜଗୁଆଳିଙ୍କୁ ତଦନ୍ତ ବାହାନାରେ ମାନସିକ ନିର୍ଯାତନା ଦିଆଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ତାଙ୍କ ପରିବାର ବନଖଣ୍ଡ ଅଧିକାରୀଙ୍କୁ ଏବଂ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଗତ କିଛିଦିନ ହେବ ବନ ବିଭାଗ କର୍ମଚାରୀମାନେ ପିଙ୍କୁଙ୍କୁ ଡାକି ନେଇ ନାନାଦି ନିର୍ଯାତନା ଦେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ମେଗା ନର୍ସରୀରେ ଦୁର୍ନୀତି ଘଟଣାର ତଦନ୍ତ ପାଇଁ ଗାଁ ଲୋକ ଦାବି କରିଛନ୍ତି। ଆମେ ମେଡିକାଲରେ ଅଛୁ, ଆଉ ରେଞ୍ଜନ ମ୍ୟାଡ଼ାମ ନିଜେ ଆସିଗଲା, ତାକୁ ମେଡିକାଲରେ ଆଡମିଟ୍ କରିଦେଲେ ଆଉ ପଲାଲେ, ଆଉ ଏବେ ପର୍ଯ୍ୟନ୍ତ ସେ ଆସିଲେନି। ଏଛେନ୍ ଯାକର ବିହୋସରେ ଅବସ୍ଥାରେ ଅଛନ୍ତି ନା, ସେଟା ତ ରିଟିନ୍ରେ ଯୋଉ ଲେଖିଛନ୍ତି, ଯୋଉଟା ଏଫଆଇଆର ଥିଲା ସେଟା ୱାନ୍ ଏସ୍ପି ଲେଖାଯାଇଛି। ୱାନ୍ ଏସ୍ପି ମ୍ୟାଡ଼ାମ କେସ୍ରେ ମୁଁ ନ୍ୟୁଜ୍ରେ ଦେଖିଲି ଗତକାଲି, ଏଥିପାଇଁ ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି ପରେ ଯାହା ଜଣାପଡ଼ୁ।